ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜି ଜାଣିବା ପୁରୁଷର ସ୍ତନର ଲକ୍ଷଣ। ଯେଉଁ ପୁରୁଷର ସ୍ତନର ବେଣ୍ଟ ଉଚ୍ଚ, ସ୍ଥୂଳ, ନିମ୍ନଗ୍ର, ସେ ଅତ୍ୟନ୍ତ ସୁଖୀ ଏବଂ ଭୂପତି ହୋଇଥାନ୍ତି। ଯେଉଁ ବ୍ୟକ୍ତିର ସ୍ତନର ଅଗ୍ରଭାଗ ବିଷମ କିମ୍ବା ଦୀର୍ଘ, ସେ ଦାରିଦ୍ର୍ୟ ହୋଇଥାନ୍ତି। ଯେଉଁ ପୁରୁଷର ସ୍ତନର ବେଣ୍ଟ ଅନୁନ୍ନତ, ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ସ୍ତନର ଅଗ୍ରଭାଗ ବିଷମ, ଦୀର୍ଘ, ପୀତବର୍ଣ୍ଣ ଏବଂ ସ୍ଥୂଳ, ସେ ବ୍ୟକ୍ତି ନିର୍ଦ୍ଧନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ସ୍ତନର ଅଗ୍ରଭାଗ ଅନୁନ୍ନତ, ସେ ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ଆଜି ତ ଜାଣିଲ ପୁରୁଷର ସ୍ତନର ଲକ୍ଷଣ ଏବଂ ସେଠୁ ଚରିତ୍ର ପରିଚୟ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।